ନମସ୍କାର। କାଲି ଜନ୍ମାଷ୍ଟମୀ ଉପଲକ୍ଷେ ଅଳ୍ପ ସମୟରେ ଘରୋଇ ଜିନିଷରେ ବନାନ୍ତୁ ମୋହନ ଭୋଗ। ପ୍ରଥମେ କଢ଼େଇରେ ଗୁଆ ଘିଅ ନିଅନ୍ତୁ। ସେଥିରେ କାଜୁ କିସମିସକୁ ଭଲ ଭାବରେ ଭାଜି ଦିଅନ୍ତୁ। କିଛି ସମୟ ଭାଜି ହୋଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ଏବେ ସେଇ ଘିଅରେ ଗୋଟେ କପ୍ ସୁଜି ଆଡ଼୍ କରିକି ଭଲ ଭାବରେ ଭାଜନ୍ତୁ। କିଛି ସମୟ ଭାଜିଲା ପରେ କଲର୍ ଆସିଯିବ, ତ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦିଅନ୍ତୁ। ଏବେ ସେମ୍ କଢ଼େଇରେ 2 ଚାମଚ ଗୁଆ ଘିଅ ଦେଇଦିଅନ୍ତୁ ଏବଂ ସେଥିରେ ଗୋଟେ ଚାମଚ ଚିନି ଆଡ଼୍ କରନ୍ତୁ। ଚିନିର ଟିକେ କଲର୍ ଆସିଗଲେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦିଅନ୍ତୁ। ପାଣିଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ 3 ଚାମଚ ଚିନି ଆଡ଼୍ କରିଦିଅନ୍ତୁ। ଏବେ ପାଣିଟି ଫୁଟିଗଲା ପରେ ଗୁଜୁରାତି ଗୁଣ୍ଡକୁ ପକାଇକି ଫୁଟେଇ ଦିଅନ୍ତୁ। କିଛି ସମୟ ପରେ ଭାଜିକି ରଖିଥିବା ସୁଜିକି ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଏବେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇକି ଭଲ ଭାବରେ ଭାଜନ୍ତୁ। କିଛି ସମୟ ପରେ ଯଦି ଆପଣଙ୍କର